ମଣିପୁର ଜଙ୍ଗଲରେ ବହୁତ ଜୋରରେ ଶୀତ ପଡ଼ିଥାଏ। ସେ ଜଙ୍ଗଲରେ କାଳୁ କାଉ ଓ ଗୋରି କାଉ ଗୋଟିଏ ବଡ଼ ଗଛ ଉପରେ ବସା ଘର କରି ରହୁଥାନ୍ତି। ରାନୁ ଚଢ଼େଇ ମଧ୍ୟ ସେ ଜଙ୍ଗଲରେ ରହୁଥାଏ। ସେ ଘର କରିବା ପାଇଁ ସବୁଦିନ ନଦୀ ପାଖ ଜଙ୍ଗଲକୁ ଯାଏ। ସେଠାରୁ କିଛି ଶୁଖିଲା କାଠ ସଂଗ୍ରହ କରି ଆଣି ନିଜ ବସାରେ ସଞ୍ଚୟ କରି ରଖେ। କିଛି ଦୂରରେ ଗୋରି କାଉ ଗୋଟେ ଗଛ ଡାଳରେ ବସି ତାକୁ ଦେଖୁଥାଏ। ଗୋରି କାଉର ତ ବି ଘର ଦରକାର ଥିଲା, କିନ୍ତୁ କାଳୁ କାଉ ଓ ଗୋରି କାଉ ସେ ଦୁଇ ଜଣ ବହୁତ ଅଳସୁଆ ଥିଲେ। ପରିଶ୍ରମ କରି କିଛି ବି ଗୋଟେ କାମ କରିବାକୁ ସେ ଚାହୁଁନଥିଲେ। ଗୋରି କାଉ ରାନୁ ଚଢ଼େଇ ପାଖକୁ ଯାଏ। ରାନୁ ଚଢ଼େଇ, ତୁ ତ ଜାଣିଛୁ ମୁଁ ବହୁତ ଅଳସୁଆ। ମୁଁ ଏମିତି ତୋ ପରି ସବୁଦିନ କାଠ ଗୋଟାଇ ଆଣି ସଂଗ୍ରହ କରିପାରିବିନି କି ଘର ମଧ୍ୟ କରିପାରିବିନି। ସେଥିପାଇଁ ତୁ ମୋତେ ଗୋଟେ ସହଜ ଉପାୟ କହ, ଯାହାଦ୍ୱାରା ବିନା ପରିଶ୍ରମରେ ମୁଁ ଗୋଟେ ସୁନ୍ଦର ଘର କରିପାରିବି। ଗୋରି ଦିଦି, ଏମିତି ସହଜ ଉପାୟ ତ ମୁଁ ଜାଣିନି। ମୁଁ ତ କେବଳ ପରିଶ୍ରମ କରି ଫଳ ପାଇବାକୁ ଚାହେଁ। ମୁଁ ତ ଜାଣିଛି, ବିନା ପରିଶ୍ରମ ବିନା କିଛି ବି ଫଳ ପ୍ରାପ୍ତ କରି ହୁଏ ନାହିଁ। ଗୋରି ଦିଦି, ହଁ, ପରିଶ୍ରମ କରି ନିଜ ଘର ବନାଅ, ଦେଖିବ ତମକୁ ବହୁତ ଭଲ ଲାଗିବ। ଥାଉ, ତୁ ମୋତେ ଏତେ ଜ୍ଞାନ ଦେବା ଦରକାର ନାହିଁ। ୟାକୁ ମୁଁ ଟିକେ କ'ଣ ପଚାରିଦେଲି ବୋଲି ଏ ନିଜକୁ ପୁରା ହିଟଲର ଭାବୁଛି ଆଉ। ହେଇଟି ରାନୁ, ମୁଁ ବିନା ପରିଶ୍ରମରେ ତୋଠୁ ଘର ଆଗୁଆ କରି ଦେଖେଇବି, ବୁଝିଲୁ? ହୁଁ, ଆସିଲା ମୋତେ ଜ୍ଞାନ ବାଣ୍ଟିବା ପାଇଁ। ଏପରି କହି ଗୋରି କାଉ ସେଠାରୁ ଚାଲିଯାଏ। କିନ୍ତୁ ରାନୁ ଚଢ଼େଇ ଗୋରିର କଥା କିଛି ନ ଶୁଣି ନିଜେ ସଂଗ୍ରହ କରି ଆଣିଥିବା କାଠକୁ ନେଇ ଘର ତିଆରି ଆରମ୍ଭ କରିଦିଏ। ଏପଟେ ଗୋରି କାଉ କିଛି ସହଜ ଉପାୟ କରିବା ପାଇଁ ଜଙ୍ଗଲ ସାରା ବୁଲୁଥାଏ। ବୁଲି ବୁଲି ସେ ଯାଇ ମିଠୁ ଶୁଆ ପାଖକୁ ଗଲା। ଏ ମିଠୁ, ତୁ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ଯେତେବେଳେ ପକ୍ଷୀମାନେ ମରିଯାଆନ୍ତି, ତାଙ୍କ ଘର କ'ଣ ହୁଏ କି? ସେତେବେଳେ ତାଙ୍କ ପିଲାମାନେ ସେ ଘରେ ରୁହନ୍ତି। ହଉ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ଆଚ୍ଛା, ଯଦି କାହାର ପିଲା ଝିଲା ନଥିବେ, ସେମାନେ ମରିଯାଆନ୍ତି, ତାହେଲେ ତାଙ୍କ ଘର କ'ଣ ହୁଏ? ଗୋରି, ସକାଳୁ ସକାଳୁ ତୋର ମୁଣ୍ଡ କ'ଣ ଖରାପ ହେଇଯାଇଛି? ତୁ ମୋତେ ଏମିତି ପ୍ରଶ୍ନ ପଚାରୁଛୁ କ'ଣ ପାଇଁ? ଆଲୋ ହେ ମୋଟା ଥଣ୍ଟା ବାଲି ଶୁଆ, ତୁ ବେଶୀ କଥା କହୁଛୁ। ଯେତିକି ତୋତେ ପ୍ରଶ୍ନ ପଚାରୁଛି, ତୁ ସେତିକି ମୋତେ ଉତ୍ତର ଦଉନୁ। ତୁ ବେଶୀ ଭଡ଼ ଭଡ଼ ହଉଛୁ କ'ଣ ପାଇଁ? ଗୋରି କାଉ ଏମିତି କଥା କହି ସେଠାରୁ ଚାଲିଯାଏ। ଚାଲିଯାଇ ଉଡ଼ି ଉଡ଼ି ସେ ପାରା ପାଖକୁ ଯାଏ। ଆରେ ପାରା, ତୁ ଏ ଘର କୋଉଠୁ ଆଣିଲୁ? କୋଉଠୁ ଆଣିଲେ ମାନେ? ମୁଁ ବହୁତ ପରିଶ୍ରମ କରି ଏ ଘରଟା ତିଆରି କରିଛି। ମୋତେ ପଚାରୁଛି ତୁ କୋଉଠୁ ଆଣିଲୁ? ଆରେ ପାରା, ମୁଁ ଏମିତି ଗୋଟେ ଘର କରିବି ବୋଲି ଚାହୁଁଛି। ହେଲେ ମୁଁ ଏମିତି ସବୁଦିନ କାଠ ସଂଗ୍ରହ କରି ଘର କରିବା ପାଇଁ ଚାହୁଁନି। ବିନା ପରିଶ୍ରମରେ ମୁଁ ଗୋଟେ ଘର କରିବା ପାଇଁ ଚାହୁଁଛି। ଗୋରି, ତୁ ବିନା ପରିଶ୍ରମ ବିନା କେବେ ବି ସଫଳ ହେଇପାରିବୁନୁ। ତତେ କିଛି ପରିଶ୍ରମ କରିବାକୁ ପଡ଼ିବ। ଏ ଘୁମୁ ଘୁମୁ ପାରା, ତୁ ଯେତିକି ତତେ ପଚାରୁଛୁ ତୁ ସେତିକି କହୁନୁ। ମତେ ଏତେ ଉପଦେଶ ଦବାକୁ ତୁ କିଏ? ହଉ ହଉ, ଛାଡ଼ ସେ କଥା। ମତେ କହିଲୁ, ଏମିତି କୋଉ ଘର ଥିବ ଯାହାର ମାଲିକ ମରିଯାଇଥିବ, ତା ଘରଟା ଥିବ? ଗୋଟେ କଥା ମୁଁ ଜାଣିଛି, ସେପଟ ପାହାଡ଼ ପଟ ଜଙ୍ଗଲରେ ଚିଲମାନେ ମରିଯାଆନ୍ତି, ତାଙ୍କ ଘର ସେମିତି ରୁହେ। ଯଦି ହବ ତାହେଲେ ତୁ ସେଠେଇକି ଯା, ଦେଖିବୁ କ'ଣ ହଉଛି। ଗୋରି କାଉ ସେଠାରୁ ଗଲା। ସେ ପାହାଡ଼ ପଟ ଜଙ୍ଗଲକୁ ଗଲା ବେଳକୁ ଦେଖିଲା ଗୋଟିଏ ଭଙ୍ଗା ଘରଟେ ଅଛି। ତା ପାଖରେ ଗୋଟିଏ ପେଚାଟେ ବସିଛି। ଏ ପେଚା, ଏ ଘରଟା କାହାର କହିଲୁ? ଇଏ ଘରଟା ହେଉଛି ଗୋଟେ ଦୁଷ୍ଟ ଚିଲର। ସେ ଚିଲଟା ଯେବେଠୁ ମରିଯାଇଛି, ସେବେଠୁ ଏ ଘର ଖାଲି ପଡ଼ିଛି। ଏ ଘର ମିଳିଗଲା ମତେ, ମୋ ଘର ମିଳିଗଲା। ବିନା ପରିଶ୍ରମରେ ମତେ ଘର ଗୋଟେ ମିଳିଗଲା। ଗୋରି ବହୁତ ଖୁସି ହୋଇ ସେଠାରୁ ସେ ଘର ଟେକି ନେଇଯାଏ। ଏପଟେ ରାନୁ ଚଢ଼େଇ ତା ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଦେଇଥିଲା। ଏବେ ମୋର ଆଉ କିଛି ଚିନ୍ତା ନାହିଁ। ଯେତେ ବି ଶୀତ ହେଲେ ମତେ ଆଉ ଶୀତ କରିବନି। ମୁଁ ଏବେ ଏ ଘରେ ପୁରା ଆରାମସେ ରହିପାରିବି। ମୋର ଆଉ ଡରିବାର ନାହିଁ। ଗୋରି କାଉ ସେ ଭଙ୍ଗା ଘର ଆଣି ମିନୁ ଚଢ଼େଇ ଘର ପାଖରେ ରଖେ। ଆଉ ସେ ରାନୁ ଚଢ଼େଇକି କୁହେ, ଦେଖିଲୁ ତ ରାନୁ, ମୁଁ କହିଥିଲି ନା ମୁଁ ବିନା ପରିଶ୍ରମରେ କେମିତି ତୋଠୁ ଆଗୁଆ ଘର ବନେଇବି ବୋଲି? ଦେଖ କେମିତି ମୁଁ ବିନା ପରିଶ୍ରମରେ ଗୋଟେ ସୁନ୍ଦର ଘର ବନେଇଦେଲି। ଏବେ ତୁ ମତେ ମାନୁଛୁ ତ? ମୁଁ ଏ କଥା କେବେ ବି ମାନିବିନି। ମୁଁ ସବୁବେଳେ ଚାହେଁ ମୁଁ ନିଜେ ପରିଶ୍ରମ କରି ସଫଳ ହବା ପାଇଁ। ବେଶୀ ଦେଖେଇ ହଉଛି। ଚାଲ କାଳୁ, ଆମେ ଯାଇ ଆମେ ନୂଆ ଘରେ ଶୋଇବା। କାଳୁ ଓ ଗୋରି ତାଙ୍କ ଘରକୁ ଗଲେ। ରାନୁ ଚଢ଼େଇ ମଧ୍ୟ ତା ଘରକୁ ଗଲା। ବହୁତ ଜୋରରେ ଶୀତ ପଡ଼ିଲା ଓ ବହୁତ ଜୋରରେ ପବନ ମଧ୍ୟ ହେଲା। ସେଇ ପବନରେ କାଳୁ ଓ ଗୋରି ଘର ଭାଙ୍ଗିଗଲା। ଆରେ ଆରେ ଆରେ, ମୋ ଘର ତ ଭାଙ୍ଗିଗଲା। ହେ ଭଗବାନ, ମୋ ଘର ଭାଙ୍ଗିଗଲା। କାଳୁ, ଆମେ ଏବେ କ'ଣ କରିବା? ଆମ ଘର ତ ଭାଙ୍ଗିଗଲା, ଏ ଶୀତରେ ଆମେ କେମିତି ରହିବା? ହଁ ଲୋ ଗୋରି, ମୁଁ ତୋତେ କହୁଥିଲି ନା, ବିନା ପରିଶ୍ରମ ବିନା କିଛି ବି ସମ୍ଭବ ନୁହଁ। ହଁ କାଳୁ, ହଉ ହଉ, ଚାଲ ଆମେ ଯିବା ସେ ରାନୁ ଚଢ଼େଇ ପାଖକୁ, ସିଏ ଆମକୁ କିଛି ନା କିଛି ସାହାଯ୍ୟ କରିବ। କାଳୁ ଓ ଗୋରି ଏମିତି କହି ରାନୁ ଚଢ଼େଇ ଘରକୁ ଗଲେ। ରାନୁ ଚଢ଼େଇ କବାଟ ଠକ୍ ଠକ୍ କଲେ। କିଏ କିଏ ଏତେ ରାତିରେ ମୋ କବାଟ କିଏ ବାଡ଼ଉଛି? ରାନୁ, ମୁଁ ଗୋରି କାଉ, ଟିକେ କବାଟ ଖୋଲେ। ରାନୁ ଚଢ଼େଇ ବାହାରକୁ ଆସିଲା। କଣ ହେଇଛି? ତମେ ଦୁଇ ଜଣ ଏତେ ରାତିରେ ମୋ ପାଖକୁ ଆସିଛ? ରାନୁ, ଏ ଶୀତରେ ଯୋଉ ପବନ ହେଲା, ସେ ପବନରେ ଆମ ଘର ଭାଙ୍ଗିଗଲା। ତୁ ଆମକୁ କିଛି ସାହାଯ୍ୟ କରେ। କଣ ହେଲା ଗୋରି ଦିଦି? ମୁଁ ତମକୁ କହିଥିଲି ନା, ବିନା ପରିଶ୍ରମ ବିନା କିଛି ବି ସଫଳ ନୁହଁ ବୋଲି। ହଁ ଲୋ ରାନୁ, ମୁଁ ତୋ କଥାକୁ ବିଶ୍ୱାସ ନ କରି ବିନା ପରିଶ୍ରମରେ ଫଳ ପାଇବି ବୋଲି ଆଶା କରିଥିଲି। ହଉ ରାନୁ, ତୁ ଆଜି ରାତି ରାତିକେ ତୋ ଘରେ ଆମକୁ ରହିବାକୁ ଦିଏ। ମୁଁ ତୋତେ କଥା ଦଉଛି, କାଲି ସକାଳ ନିଶ୍ଚୟ ପରିଶ୍ରମ କରି ନିଜେ ଘର ତିଆରି କରି ଆମେ ଦୁଇ ଜଣ ରହିବୁ। ହଉ ହଉ, ତମେ ଦୁଇ ଜଣ ଘରକୁ ଆସ। ଏହି ଗପରୁ କଣ ଶିଖିଲେ ସାଙ୍ଗମାନେ? ଯିଏ ଯୋଉ କର୍ମ କରେ ସିଏ ସେଇ ଫଳ ପାଏ। ବିନା ପରିଶ୍ରମ ବିନା କିଛି ବି ସମ୍ଭବ ନୁହଁ। ଆରେ ସାଙ୍ଗମାନେ, ଟିକେ ରୁହନ୍ତୁ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗିଲା, ତାହେଲେ ଏହି ସାଗର କାର୍ଟୁନ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।